ନମସ୍କାର। ଆଜି ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ପ୍ରାଚୀନ ପରମ୍ପରାରେ ଖଞ୍ଜା ହେଉଥିବା ଭୋଗ ଘିଉଡ଼ି ବା ଘେଉଡ଼ି ତିଆରି କରିକି ଦେଖାଇବି। ଦ୍ୱାଦଶ ଯାତ୍ରାର ପର୍ବାଣୀ ଭୋଗ ମଧ୍ୟରେ ଯେହେତୁ ଏହି ଘିଉଡ଼ି ଭୋଗ ରହିଛି, ତେଣୁ ଏହା ଏକ ପ୍ରାଚୀନ ଭୋଗ। ଏହା ମୁଖ୍ୟତଃ ଚିତାଲାଗି ଅମାବାସ୍ୟା ଏବଂ ପଣା ସଂକ୍ରାନ୍ତି ଦିନ ଦିଅଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଏହି ଘିଉଡ଼ି ଭୋଗ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟିଏ କପ୍ ଗହମ ଚୁନା ବା ଅଟାକୁ ନେଇଛି। ଏଥିରେ ଖାସ୍ତା ଦେବା ପାଇଁ ଗୋଟେ ବଡ଼ ଚାମଚ ଦେଶୀ ଘିଅକୁ ଦେଇଦେଲି। ବର୍ତ୍ତମାନ ଘିଅ ଏବଂ ଅଟାକୁ ପୁରା ଭଲ ଭାବରେ ମିଶାଇ ଦେବା। ଏଇଭଳି ଭାବରେ କିଛି ସମୟ ପାଇଁ ମିଶାଇ ନେବେ, ଯେମିତିକି ଘିଅ ସହିତ ଅଟା ପୁରା ଭଲ ଭାବରେ ମିଶିଯିବ। ହାତରେ ଟିକିଏ ମୁଠା କରିକି ଦେଖିବେ, ଯେତେବେଳେ ଏଇଭଳି ଭାବରେ ବାନ୍ଧିଯିବ ଆମେ ଜାଣିବା ଆମର ଖାସ୍ତା ପୁରା ଭଲ ଭାବରେ ହୋଇଯାଇଛି। ଏବେ ଏଥିରେ ମୁଁ ପାଖାପାଖି ଅଧା କପ୍ ହେବ ଛେନାକୁ ଦେଇଦେଉଛି। ଛେନାକୁ କରିକି ଦେଖିନି, ସାଧାରଣ ଯେମିତି ଘରେ ଛେନା ହୁଏ ଆପଣ ସେମିତି କରିନେବେ। ତାପରେ ସେଇ ଅଟା ଏବଂ ଛେନାକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେବା। ପୁରା ମିଶିଗଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା, ଯେତିକି ଦରକାର ଦେଖିକି ପାଣି ଦେବେ, ବେଶୀ ପାଣିଆ ମଧ୍ୟ ହେବନି। ସାଧାରଣତଃ ଆମେ ଘରେ ଯେମିତି ଅଟା ଚକଟି ଥାଉ ଠିକ୍ ସେହିଭଳି ଭାବରେ ହେବ। ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳି ଅଟା ଚକଟିଲା ଭଳି ୟାକୁ ଚକଟି ନେବେ। ଏ ଦେଖନ୍ତୁ, ବର୍ତ୍ତମାନ ଆମର ଚକଟା ହୋଇଯାଇଛି। ଏବେ ୟାକୁ ଆମେ କିଛି ସମୟ ପାଇଁ ରଖିଦେବା, ବେଶୀ ନୁହଁ, 10-20 ମିନିଟ୍ ପାଇଁ ସାଇଡ଼୍ କରିକି ରଖିଦେବା। ଆମେ ଯେଉଁ ଅଟା ଏବଂ ଛେନାକୁ ଚକଟିକି ରଖିଥିଲୁ ସେଥିରୁ ଏଇଭଳି ଭାବରେ ଛୋଟ ଛୋଟ ବିଣ୍ଡକୁ କାଟି ନେବା। ବଡ଼ ଦେଉଳରେ ଏଇ ଗୋଳାକୁ ବିଣ୍ଡ ବୋଲି କୁହାଯାଇଥାଏ। ତାପରେ ଗୋଟେ ହାତ ପାପୁଲିରେ ଏ ବିଣ୍ଡ ଗୁଡ଼ିକୁ ରଖି ଡାହାଣ ହାତ ମଝି ଆଙ୍ଗୁଳିରେ ଏଇଭଳି କାତ କରିନେବା। ଠିକ୍ ଏଇଭଳି ଭାବରେ ଅନ୍ୟ ଘିଉଡ଼ି ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିନେବା। ତାପରେ ଆମେ ୟାକୁ ଛାଣିବା ପାଇଁ କିଛି ଘିଅକୁ ଗରମ କରିକି ଯେଉଁ ଘିଉଡ଼ିକୁ ପ୍ରସ୍ତୁତ କରିଥିଲୁ ତାକୁ ଘିଅ ମଧ୍ୟରେ ଦେଇଦେବା। ସାଧାରଣତଃ ଆମେ ଘରେ ଯେମିତି ନିମିକି ଗଜା ଏସବୁ କରିଥାଉ ଠିକ୍ ସେହିଭଳି ଭାବରେ ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ଘିଉଡ଼ି ଗୁଡ଼ିକୁ ଛାଣିଦେବା, ଯେମିତିକି ଏଇଟା ବେଶ କୁଡ଼ମୁଡ଼ିଆ ହୋଇଯିବ ଏବଂ ପୁରା ସୁନେଲି ରଙ୍ଗ ହୋଇଯିବ। ଏଇଭଳି ଭାବରେ ସୁନେଲି ରଙ୍ଗ ହେଲା ପରେ ୟାକୁ କାଢ଼ି ନେବା। ତାପରେ ରହିଥିବା ବାକି ଘିଉଡ଼ି ଗୁଡ଼ିକୁ ମଧ୍ୟ ଛାଣିଦେବା। ଏ ଦେଖନ୍ତୁ, ସବୁ ଘିଉଡ଼ି ଗୁଡ଼ିକୁ ମୁଁ ଛାଣି ନେଇଛି। ଏଗୁଡ଼ିକ ହାଲକା ଥଣ୍ଡା ହେଲା ଭିତରେ ଏବେ ଆମେ ଗୁଡ଼ର ପାଗକୁ କରିନେବା। ଯେହେତୁ ମୋ ପାଖରେ କଳସ ଗୁଡ଼ ବା ପାଣିଆ ଗୁଡ଼ ଥିଲା, ସେଥିପାଇଁ ମୁଁ ଛୋଟ ଗୋଟେ କପ୍ ଗୁଡ଼ର ବ୍ୟବହାର କରିଛି। ଆପଣଙ୍କ ପାଖରେ ଖଣ୍ଡ ଗୁଡ଼ ଥିଲେ ଅଧା କପ୍ ଗୁଡ଼ ସହିତ ଅଧା କପ୍ ପାଣି ଦେଇକି ୟାକୁ ଫୁଟେଇ ନେବେ। ଏଇ ଗୁଡ଼ ପାଗ ବେଶୀ ବହଳିଆ ବା ମୋଟା ହେବନି, ବେଶ୍ ପତଳା ରହିବ। ଏଇ ଦେଖନ୍ତୁ, ଆମର ଗୁଡ଼ ପାଗ ମଧ୍ୟ ଧରି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଘିଉଡ଼ିକୁ ଛାଣିକି ରଖିଥିଲୁ ଏବେ ଏଇ ଗୁଡ଼ରେ ଦେଇଦେବା। ତାପରେ ୟାକୁ ଲଗାତାର ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିଥିବେ, ଏଇଭଳି ଭାବରେ ମିଶାଇ ଦେବେ। ଆମର ଘିଉଡ଼ି ଏବଂ ଗୁଡ଼ ପୁରା ଭଲ ଭାବରେ ପାଗ ଧରିଗଲାଣି, ବେଶ୍ ଶୁଖିଲା ଶୁଖିଲା ମଧ୍ୟ ହୋଇଆସିଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିନେବା। ତାପରେ ୟାକୁ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଘିଉଡ଼ି ତିଆରି ହୋଇଗଲା। ଏହି ଘିଉଡ଼ି ଭୋଗକୁ ଚଣାପୁଆ ପିଣ୍ଡୁଆ ଏବଂ ପାଗୁଆ ସେବକମାନେ ମିଶିକି ପ୍ରସ୍ତୁତ କରିଥାନ୍ତି ଏବଂ ଏହି ଭୋଗ ସ୍ୱତନ୍ତ୍ର ଭାବରେ ଚିତାଲାଗି ଅମାବାସ୍ୟା ଏବଂ ପଣା ସଂକ୍ରାନ୍ତି ଦିନ ସକାଳ ଧୂପରେ ଦିଅଙ୍କ ପାଖରେ ଲାଗି କରାଯାଇଥାଏ।